ବିବାହ ଉତ୍ସବକୁ ଭିନ୍ନ ବର୍ଗର ଲୋକେ ଏବଂ ଭିନ୍ନ ଜାତିର ଲୋକେ ଭିନ୍ନ ଭିନ୍ନ ଢଙ୍ଗରେ କରିଥାନ୍ତି। ସେହିଭଳି ରାଜକୀୟ ବଂଶମାନଙ୍କରେ ମଧ୍ୟ କିଛି ଭିନ୍ନ ଉପାୟରେ ଏହା ପ୍ରତିପାଦନ କରାଯାଏ। ଯେମିତିକି ବ୍ରିଟିଶ ରାଜକୀୟ ବଂଶଙ୍କର ଅନେକ ବିବାହ ପରମ୍ପରା ରହିଛି। ପୋଷାକଠାରୁ ଆରମ୍ଭ କରି ଖାଦ୍ୟ ପାନୀୟ ବିବାହ ମଣ୍ଡପ ସବୁକିଛି ଆମକୁ ଆଶ୍ଚର୍ଯ୍ୟ କରିଥାଏ। ଅତି ନିକଟରେ ହୋଇଥିବା ରାଜକୁମାରୀ ବ୍ରିଟିଶ ଏବଂ ଇଡାଡୋ ମ୍ୟାପେଲି ମୋଜିଙ୍କ ବିବାହ ସାରା ବିଶ୍ୱ ଦେଖି ଚକିତ ହୋଇଥିଲା। ତେବେ ସେମାନଙ୍କ ରାଜକୀୟ ବିବାହ ଏବଂ ସେମାନଙ୍କର ପାରମ୍ପରିକ ଶୈଳୀ ବିଷୟରେ ଅଧିକ ଜାଣିବାକୁ ଇଚ୍ଛା କରିବା ମଧ୍ୟ ସ୍ୱାଭାବିକ। ଅନେକ ଆକର୍ଷଣୀୟ ରାଜକୀୟ ବିବାହ ପରମ୍ପରା ଅଛି, ଯାହା ଅତ୍ୟନ୍ତ ମନୋହର ଏବଂ ପ୍ରଶଂସନୀୟ ମଧ୍ୟ। ବ୍ରିଟିଶ ରାଜବଂଶୀମାନେ ବିବାହ କରିବାକୁ ରାଣୀଙ୍କ ଅନୁମତି ନେବା ଅତ୍ୟନ୍ତ ଜରୁରୀ, ଯଦିଓ ଏହା ଆମେ ସମସ୍ତେ ଜାଣିଛୁ ଏବଂ ଆମ ପରିବାରରେ ମଧ୍ୟ ପାଳନ କରୁ। ସେହିଭଳି ବ୍ରିଟିଶ ରାଜ ପରିବାରର ସଦସ୍ୟମାନଙ୍କୁ ମଧ୍ୟ ସେମାନଙ୍କ ଜୀବନ ସାଥୀଙ୍କୁ ବିବାହ କରିବା ପାଇଁ ରାଣୀଙ୍କ ଅନୁମତି ନେବାକୁ ପଡ଼ିଥାଏ। ବିବାହ ଆରମ୍ଭ କରିବା ପୂର୍ବରୁ ରାଜକୁମାରଙ୍କ ଆଶୀର୍ବାଦ ମାଗିବା ପାଇଁ ସିଂହାସନ ପର୍ଯ୍ୟନ୍ତ ଯିବା ବାଧ୍ୟତାମୂଳକ ଅଟେ। ସେହିଭଳି ରାଜବଂଶରେ ବିବାହ ସମୟରେ ନବବଧୂମାନେ ମିର୍ଟେଲ ନାମକ ଏକ ଫୁଲର ବୁକେ ସାଙ୍ଗରେ ନେବା ପରମ୍ପରା ବୋଲି ଧରାଯାଏ। ରାଣୀ ଭିକ୍ଟୋରିଆଙ୍କ ସମୟରୁ ଏହି ପରମ୍ପରା ରହିଆସିଛି, ଯେତେବେଳେ କି ପ୍ରିନ୍ସ ଆଲବର୍ଟଙ୍କ ଜେଜେମା ରାଣୀ ଭିକ୍ଟୋରିଆଙ୍କୁ ଭାଗ୍ୟର ପ୍ରତୀକ ଭାବରେ କିଛି ମିର୍ଟେଲ ଦେଇଥିଲେ, ଯାହା ସେ ନିଜ ଉଦ୍ୟାନରେ ଲଗାଇଥିଲେ। ଏବଂ ତାପରେ ରାଣୀ ଭିକ୍ଟୋରିଆଙ୍କ ବଡ଼ ଝିଅ ରାଜକୁମାରୀ ଭିକ୍ଟୋରିଆଙ୍କ ବିବାହରେ ରାଣୀ ଭିକ୍ଟୋରିଆ ବଗିଚାରୁ କିଛି ମିର୍ଟେଲ ଆଣି ଦେଇଥିଲେ। ସେହିଦିନଠାରୁ ଏହି ପରମ୍ପରା ପରିବାରରେ ରହିଆସିଛି। ତେବେ ୱେଲ୍ସ ସୁନାରେ ନିର୍ମିତ ବିବାହ ବ୍ୟାଣ୍ଡ ବିନା ବ୍ରିଟିଶ ରାଜକୀୟ ବିବାହ ଅସମ୍ପୂର୍ଣ୍ଣ ଅଟେ। 1923 ମସିହାରେ ଯେତେବେଳେ ଇଂଲଣ୍ଡର ବର୍ତ୍ତମାନର ରାଣୀଙ୍କ ମାତା ରାଣୀ ଏଲିଜାବେଥ ରାଜା ଜର୍ଜ ଷଷ୍ଠଙ୍କୁ ବିବାହ କରିଥିଲେ, ସେତେବେଳେ ତାଙ୍କ ବିବାହ ରିଙ୍ଗ ପାଇଁ ୱେଲ୍ସ ସୁନା ବାଛିଥିଲେ। ସୂଚନା ଅନୁସାରେ ସେଗୁଡ଼ିକୁ ବର୍ତ୍ତମାନ ବନ୍ଦ ଥିବା କ୍ଲୋଗାଉ ସେଣ୍ଟ ଡେଭିଡ୍ଙ୍କ ଖଣିରୁ ବାହାର କରାଯାଇଥିଲା, ଯାହା ବର୍ତ୍ତମାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାର ଶୁଣିବାକୁ ମିଳେ। ତେବେ ୱେଲ୍ସ ସୁନାରେ ସୁସଜ୍ଜିତ ଅନ୍ୟ ବିବାହ ରିଙ୍ଗ ରହିଛି। ସାଧାରଣତଃ ବରମାନେ ଆମମାନଙ୍କ ପରିବାରରେ ବିବାହ ସମୟରେ ଗାଉନ୍ ପିନ୍ଧିଥାନ୍ତି, ହେଲେ ବ୍ରିଟିଶ ରାଜବଂଶରେ ସେମାନଙ୍କର ବର ସାମରିକ ପୋଷାକ ପିନ୍ଧିବା ବାଧ୍ୟତାମୂଳକ ଅଟେ। ପ୍ରଥମେ 1840 ମସିହାରେ ଆଲବର୍ଟ ପ୍ରିନ୍ସ କନ୍ସର୍ଟ ବିବାହ ସମାରୋହରେ ନିଜର ସାମରିକ ସୁଟ୍ ପିନ୍ଧି ରାଜ ପରିବାରରେ ବିବାହର ପରମ୍ପରା ଆରମ୍ଭ କରିଥିଲେ। ସେହିପରି ବ୍ରିଟିଶ ରାଜକୀୟ ବଂଶମାନଙ୍କର ବିବାହରେ ସେମାନେ ଫ୍ରୁଟ୍ କେକ୍ ବ୍ୟବହାର କରନ୍ତି। ରାଣୀ ଭିକ୍ଟୋରିଆ ଏବଂ ଆଲବର୍ଟର କ୍ଲାସିକ୍ ବିବାହ ମୁହୂର୍ତ୍ତଠାରୁ ଆରମ୍ଭ କରି ପ୍ରିନ୍ସ ୱିଲିୟମ୍ ଏବଂ କେଟ୍ ମିଡଲେଟ୍ଙ୍କ ବିବାହ ସମାରୋହ ପର୍ଯ୍ୟନ୍ତ ସେମାନେ ଫ୍ରୁଟ୍ କେକ୍ ସବୁବେଳେ ବିବାହ ଉତ୍ସବ ପାଇଁ ପାରମ୍ପରିକ ପିଠା ଭାବେ ବ୍ୟବହାର କରିଥାନ୍ତି। ଏହାସହ ପ୍ରଥମ ବିଶ୍ୱଯୁଦ୍ଧରେ ମୃତ୍ୟୁବରଣ କରିଥିବା ସ୍ୱର୍ଗତ କ୍ୟାପ୍ଟେନ୍ ଫଗର୍ସ ବୋସ୍ ଲିଓନ୍ଙ୍କୁ ସମ୍ମାନିତ କରିବାର ଏକ ଉପାୟ ଭାବରେ ରାଣୀ ମାତା କିମ୍ବା ବର୍ତ୍ତମାନର ରାଣୀ ଏଲିଜାବେଥ୍ ଦ୍ୱିତୀୟଙ୍କ ମାତା ତାଙ୍କ କବର ଉପରେ ତାଙ୍କ ପୁଷ୍ପଗୁଚ୍ଛ ରଖିଥିଲେ। ପରମ୍ପରାକୁ ଅନୁସରଣ କରି ବିବାହ ସମୟରେ ପ୍ରତ୍ୟେକ ରାଜକନ୍ୟା ନିଜ ପୁଷ୍ପକୁ ସୈନିକଙ୍କ ସମାଧି ଉପରେ ରଖନ୍ତି। ଯେହେତୁ ରାଜକୀୟ ବିବାହ ସର୍ବଦା ଏକ ମହାନ ସମାରୋହରୁ ଆରମ୍ଭ ହୁଏ, ତେଣୁ ବିବାହ ଦିନ ପରିବାରର ସବୁ ସଦସ୍ୟଙ୍କ ବିନା ଫଟୋ ନ ଉଠିଲେ ସେ ବାହାଘର ଶେଷ ହୁଏ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।